ଜହ୍ନ କହିଲା ତୁ କ'ଣ ନବୁ, ତାରା କହିଲା ତୁ କ'ଣ ନବୁ, ମୁଁ କହିଦେଲି କିଛି ଲୋଡ଼ା ନାହିଁ, ସବୁଠୁ ଭଲ ମୋ ଜ୍ୱାଇଁ, ନମ୍ବର ୱାନ୍ ମୋ ଜ୍ୱାଇଁ, ନମ୍ବର ୱାନ୍ ମୋ ଜ୍ୱାଇଁ, ଜ୍ୱାଇଁ ନମ୍ବର ୱାନ୍। ଯାହା ହଉ, ଏତେ ଦିନ ବାଦରେ ମୋ ଜ୍ୱାଇଁ ଯାଉଛି। ଆଜି ମୋ ଜ୍ୱାଇଁଠୁ ମଟନ୍ ଧଡ଼େଇବି ନା ଚିକେନ୍ ଧଡ଼େଇବି ନା ମାଛ ଧଡ଼େଇବି ନା କ'ଣ ଧଡ଼େଇବି ନା କୁକୁଡ଼ା ଧଡ଼େଇବି? ନାଇଁ, ମଟନ୍ଟା ଖାଇବି। ପାଦ ମୋର ଆଜି ତଳେ ଲାଗୁନି, ତଳେ ଲାଗୁନି। ଏ ବାପା, ତମେ ଏମିତି ଏପଟ ସେପଟ ହଉଛ, ଡିଆ ମାରୁଛ, ଏମିତି କାଇଁ ହଉଛ? ବସୁନ ଗୋଟେ ଜାଗାରେ ଥିରି ହେଇକିନା। ଓ, ମୋ ଜ୍ୱାଇଁ କେତେବେଳେ ଆସିବ ମୁଁ ସେଇଆ। ହଁ, ଏଇ ପରା ମୋ ଜ୍ୱାଇଁ ଆଇଲେ। ଜ୍ୱାଇଁ ନମ୍ବର ୱାନ୍, ଜ୍ୱାଇଁ ନମ୍ବର ୱାନ୍। ଆସିଗଲା ନମ୍ବର ୱାନ୍ ଜ୍ୱାଇଁ ପୁଅ, ଆସିଗଲା ନମ୍ବର ୱାନ୍ ଜ୍ୱାଇଁ ପୁଅ, ଆସିଗଲା ନମ୍ବର ୱାନ୍ ଜ୍ୱାଇଁ ପୁଅ। ଏଇ ଶୁଣୁ ମା, ଏଇ ମୋ ଜ୍ୱାଇଁଟା ଏତେ ବାଟରୁ ଆଇଲେଣି। ଗଲୁ ଗଲୁ ଗଲୁ, ଟିକେ ବଢ଼ିଆ କି ଲେମ୍ବୁ ଦଳିକି ଟିକେ ତଳି ଲେମ୍ବୁ ପାଣି କରିକି ଆଣି ମୁଁ ଜ୍ୱାଇଁ ପାଇକି ଯା। ଲେମ୍ବୁ କଣ ଘରେ ଅଛି? ହଁ, ଲେମ୍ବୁ ନାହିଁ? ସାମାନ୍ୟ ଗୋଟେ ଲେମ୍ବୁ ଘରେ ନାହିଁ? ମୋ ଜ୍ୱାଇଁ ପୁଅ ଆସେ। ଆଚ୍ଛା ଜ୍ୱାଇଁ ପୁଅ, ଗୋଟେ 2 ଟଙ୍କା ଦେଲ, 2 ଟଙ୍କା ଦେଲ, ମୁଁ ଯାଇ ଗୋଟେ ଲେମ୍ବୁ ନେଇ ଆସି ଦିଅ। ବାପା, ବୁଝିଲ, ତମ ସେ ଗୁଣ ଗୁଡାକ ଜମା ଯିବନି। ଜୋଇଁ ସାଙ୍ଗେ ସାଙ୍ଗେ ଆସୁଛନ୍ତି, ଆସୁ ଆସୁ ତାଙ୍କୁ 2 ଟଙ୍କା ମାଗିଲଣି। ଆରେ, ସେ ଦୋକାନିଆକୁ ବାକି ମାଗିଲାଠୁ ମୋ ଉପରେ ଚଢୁଛି। ଆଚ୍ଛା ଜ୍ୱାଇଁ ପୁଅ, ମୁଁ ତ ମଲା ପରେ ସବୁ ଜାଗା ବାଡ଼ି ସମ୍ପତ୍ତି ତମ ନାଁରେ ବାପା। ଆଚ୍ଛା, ମୋ ନାଇଁ କ'ଣ ଆଣିଛ? ଆଣିଛି ପା, ସେ ବ୍ୟାଗରେ ଅଛି। ସମସ୍ତଙ୍କ ପାଇଁ ଆଣିଛି, ଆଉ ଖାସ କରିକି ଶାଳୀ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି। ହେଇଟି, ମୋର ଯଦି ପସନ୍ଦ ନ ହେଲା, ସିଧା ତମ ମୁହଁକୁ ଫୋପାଡ଼ି ଦେବି। ଜ୍ୱାଇଁ ପୁଅ ଛୋଟ ପିଲାଟା, ତା କଥା ଧରିବନି। ନାଇଁ ନାଇଁ, କଣଟା କଥା ଧରିବନି? କଣଟା ତା କଥା ଧରିବନି? ଛୋଟ ପିଲାଟା କି ବଡ ବଡ କଥାବାର୍ତ୍ତା କରୁଛି। ଆଉ ଯାହା ବି ତାର ଆଜି ମୁଁ ହେଇଛି ବାପା, କେବଳ ତମରି ଗେହ୍ଲା ପାଇଁ କି, ତମର ଗେହ୍ଲା ପାଇଁ କି ଆଜି ସେ ମୁଣ୍ଡରେ ଚଢୁଛି। ହେଇଟି, ତମେ ଭିତରକୁ ଆସ, ହେଲା? ମୁଁ ଯାଉଛି।